ମୁଖ୍ୟକୁ ମୁଦ୍ଦା କରି ବିଜେପି ଆଜି ଜନ ଆକ୍ରୋଶରେ ଆନ୍ଦୋଳନରେ ପରିଣତ କରିଛି। ଆଜି ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ରିଆମାଳ ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ଲୋକ ଏକ ବିକ୍ଷୋଭ ଶୋଭାଯାତ୍ରା ଆସି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ବିଜେପି କର୍ମୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯାହା ପାଇଁ ଆଜି ଆପଣ ଆନ୍ଦୋଳନ। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଆମକୁ ଯୋଜନା ଗୁଡ଼ିକ ରାଜ୍ୟ ସରକାରକୁ ଦେଇଛନ୍ତି ତାହାକୁ ହରିଲୁଟ୍ କରାଯାଉଛି। ଯେଭଳିକି ଆବାସ ଘର ଯୋଜନା, ଆବାସ ଘର ଆମର ଯୋଗ୍ୟ ହିତାଧିକାରୀମାନେ ପାଇପାରୁନାହାନ୍ତି, ଏବଂ ଇନ୍ଦିରା ଆମର ଭତ୍ତା ମଧ୍ୟ ପାଇପାରୁନାହାନ୍ତି ଯୋଗ୍ୟ ଅଧିକାରୀମାନେ। ପାଇଖାନା ବି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ମଧ୍ୟ ଦିଆଯାଇଛି, କୌଣସି ଲୋକମାନେ ସୁବିଧାର ସହିତ କୌଣସି ସୁବିଧା ପାଇପାରୁନାହାନ୍ତି। ତେଣୁକରି ଆଜି ବ୍ଲକ ସ୍ତରରେ, ପୌର ପରିଷଦ ସ୍ତରରେ, ଆଜି ସାରା ଓଡ଼ିଶାରେ ଆମର ବିଜେପି ତରଫରୁ ଘେରାଉ କରାଯାଇଛି। ଆମର ଓଡ଼ିଶା ସରକାର ଦୁର୍ନୀତି ବିରୋଧରେ, ଓଡ଼ିଶା ସରକାର ଯେଉଁ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି, ପଞ୍ଚାୟତ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ ପିସି କାରବାର କରି ଯେଉଁ ଦୁର୍ନୀତି ଚଲେଇଛନ୍ତି ତାର ବିରୋଧରେ ଆଜି ଆମେ ବିଜେପି ତରଫରୁ ରାଜ୍ୟ ଯାକ ଆମେ ଘେରାଉ କରିଛୁ। ଆଗାମୀ ଦିନରେ ଏହା ତୀବ୍ରତର ଆନ୍ଦୋଳନ ହେବ, ଯାହାକି ରାଜ୍ୟ ସରକାର ବିରୋଧରେ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ଆମ ସହିତ ଆଜି ମଧ୍ୟ ଏହି ଶୋଭାଯାତ୍ରାରେ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ରାଜ୍ୟରେ ପିସି କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, କ'ଣ କହିବେ? ଦିନକୁ ଦିନ ରାଜ୍ୟରେ ପିସି କାରବାର ବଢ଼ିବାରେ ଲାଗିଛି, କ'ଣ କହିବେ? ଦେଖନ୍ତୁ, ରାଜ୍ୟରେ ପିସି କାର ବଢ଼ି ଚାଲିଛି, ଦୁର୍ନୀତି ଚାଲିଛି, ଆଜି ଭ୍ରଷ୍ଟାଚାର ଚାଲିଛି, ଏ ସରକାର ରାଜ୍ୟ ସରକାର ଲୁଟ୍ କରି ଚାଲିଛି। ତେଣୁ ସେଥିପାଇଁ ବୋଲି ଆଜି ଭାରତୀୟ ଜନତା ପାର୍ଟି ରିଆମାଳ ବ୍ଲକରେ ଆମର ମାନେ ଆଜି ଆନ୍ଦୋଳନ କରାଯାଉଛି, ଗୋଟେ ଆନ୍ଦୋଳନ କରାଯାଉଛି ରାଜ୍ୟ ସରକାର ବିରୁଦ୍ଧରେ। ଏ ସରକାର ପିସିରେ ପୁରା ଏକ୍ସପର୍ଟ, ବିନା ପିସିରେ କୌଣସି କାମ ହୋଇପାରୁନାହିଁ। ଆଉ ଆଜି ଏଠି ମାନେ ମାନେ ଆଜି ସମୟରେ ଦେଖିଛେ ରାଜ୍ୟରେ ଅନେକ ସ୍କୁଲ ହେଉଛି, କଲେଜ ହେଉଛି, ଡାକ୍ତରଖାନା ରହୁଛି, ଡାକ୍ତର ନାହାନ୍ତି, କ'ଣ କହିବେ? ଦେଖନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଆଜି ସ୍କୁଲରେ ମାଷ୍ଟର ନାହିଁ। ଆଜି ଏଇ ଅବସ୍ଥା, ଆଜି 25 ବର୍ଷର ସରକାର ଆଜି ଏଇଭଳିଆ ଅବସ୍ଥାରେ ଚାଲିଛି। ଏମାନେ ଗଣତାନ୍ତ୍ରିକ ପଦ୍ଧତିରେ ବି ଚାଲିନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।